ସାର୍ ଆମ ଫ୍ରେଣ୍ଡସିପ୍ 16 ବର୍ଷର ମୋ ସାଙ୍ଗ ନୁହେଁ ତ ପୁରା ଗୋଟା ହୀରାଟା ଆପଣଙ୍କ ଝିଅ ପାଇଁ ପୁରା ଠିକ୍। ମୁଁ କେମିତି ଜାଣିବି? ଏଇ ଜମାନାରେ ମୋ ସାଙ୍ଗ ସକାଳ 7ଟା ଝାଡ଼ା କରୁଛି ଯାହା ହଉ ନିତ୍ୟକର୍ମ ଠିକ ସମୟରେ କରୁଛି। କିନ୍ତୁ ଉଠୁଛି 9ଟାରେ। ତା ମାନେ କଣ ସେ ଏବେ ବି ବିଛଣା ରହୁଛି? ସାଙ୍ଗ ମୋ ବିଷୟରେ ଟିକେ ଭଲ କହ। ହଁ ଦେଖ ସାର୍ ଏଇ ଜମାନାରେ ବଡକୁ କେହି ରେସ୍ପେକ୍ଟ ଦିଅନ୍ତିନି କିନ୍ତୁ ମୋ ସାଙ୍ଗ ସନ୍ଧ୍ୟାବେଳେ ଯାହାକୁ ଦେଖୁଛି ଗୋଟେ 1.5 ଘଣ୍ଟା ପଡିବ ତାହେଲେ ସଂସ୍କାରୀ ପିଲାଟେ। କିନ୍ତୁ ଗଞ୍ଜି ଟାଣି ଆଲେ ତମ ମାନଙ୍କୁ ମୋ ସାଙ୍ଗରେ ଆଣିଥିଲି ମାଗଣା ଖାଇବା ପିଇବା ପାଇଁ ଲାଷ୍ଟକୁ ମତେ ମାରିଦେଲ। ଆଜ୍ଞା ମୋ ବିଷୟରେ ମୁଁ ନିଜେ କହୁଛି ଥଲେ ମୋ ବାପା ମତେ ପାଖକୁ ଡାକିକି କହିଲେ ତୁ ଶଳାଟି ଗୋଟେ କର୍ମ କୋଡିଆ। ଆରେ ସେ ପିଲାକୁ ଟିକେ କହିବାକୁ ଦିଅ। ଆଜ୍ଞା ମୋ ବାପା ମତେ ଥଲେ ପାଖକୁ ଡାକିକି କହିଲେ ତୁ ତାଙ୍କ ପୁଅ ନେ ବୋଲି। ଆରେ ତା ବାପା ତାକୁ କଣ କହିଲେ ତାକୁ ଟିକେ କହିବାକୁ ଦିଅ। ଆଜ୍ଞା ମୋ ବାପା ମତେ ଥଲେ ପାଖରେ ଡାକି ମତେ କହିଲେ ତତେ ସେ ନାଳରୁ ଆଣିଥିଲେ। ଆରେ ତାକୁ ଟିକେ କହିବାକୁ ଦିଅ। ଆଜ୍ଞା ମୋ ବାପା ମତେ ଥଲେ ପାଖକୁ ଡାକିକି କହିଲେ ଯେବେ ମୁଁ ଜନ୍ମ ହେଲି ସେବେଠାରୁ ତାଙ୍କର ବର୍ବାଦୀ ଷ୍ଟାର୍ଟ ହେଲା।